ଆଦିବାସୀ ବହୁଳ ବିଷୋଇ ବ୍ଲକ ଠାରୁ 7 କିଲୋମିଟର ଦୂର ଜଙ୍ଗଲ ପାଦଦେଶରେ ହାତୀଛାଡ଼ ବୁରୁଡ଼ି ଗାଁ ଅବସ୍ଥିତ। ଗାଁରେ 40 ପରିବାରର ପ୍ରାୟ 200ରୁ ଉର୍ଦ୍ଧ ଲୋକ ବାସ କରନ୍ତି। ସମସ୍ତେ ବିପିଏଲ୍ ତାଲିକାଭୁକ୍ତ ହୋଇଥିବା ବେଳେ ଚାଷବାସ, ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଏମାନଙ୍କ ମୁଖ୍ୟ ଜୀବିକା। ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ଗାଁକୁ ଯିବାକୁ ହେଲେ ପଥୁରିଆ ରାସ୍ତା ଏକମାତ୍ର ଭରସା। ପଥୁରିଆ ରାସ୍ତା ପାଇଁ ତଥା ଗାଁକୁ ଗାଡ଼ି ମଟର ଆସିବାକୁ ଅମଙ୍ଗ ହେଉଥିବା ବେଳେ ରୋଗୀ ପ୍ରସୂତିଙ୍କୁ ଖଟିଆ ସାଙ୍ଗି ଭାରରେ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼େ। ମାନେ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା, ମାନେ ଜଙ୍ଗଲ ପାରିକି ଯିବାକୁ ପଡ଼ୁଛି ନା, ହେଲେ ବର୍ଷା ହେଲେ ରାସ୍ତା ସବୁ ବହୁତ ଇଏ ଢଡ଼ା ଢିପା ହେଇଯାଉଛି, ମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଗାଡ଼ି ଏମିତି ଆମ୍ବୁଲାନ୍ସ ବି ଆସିପାରୁନାହିଁ ମାନେ ମେଡ଼ିକାଲକୁ ଯିବା ପାଇଁ, ଡେଲିଭରି ପେସେଣ୍ଟ ନେବା ପାଇଁ ବି ମାନେ ବହୁତ ଅସୁବିଧା ଅଛି। ସେଥିପାଇଁ ମାନେ ଖଟରେ ବୋହିକି ନେବାକୁ ପଡ଼ୁଛି। ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମକୁ ଆଗ ରାସ୍ତା ମାନେ ସୁବିଧା କଲେ ମାନେ ଯିବା ଆସିବା ପାଇଁ ବି ମାନେ ଡେଲିଭରି ପେସେଣ୍ଟ ହେଉ କି ଯେମିତି ନର୍ମାଲ ପେସେଣ୍ଟ ମାନେ ସିରିୟସ୍ ପେସେଣ୍ଟକୁ ବି ନେବା ପାଇଁ ଟିକେ ଆମର ସୁବିଧା ହୁଅନ୍ତା, ମାନେ ଟେକିବା ପାଇଁ ପଡ଼ିବନି। ଯଦି ଆମକୁ ସେଇଟା କରିବେନି, ଆମର ଯେଉଁ 2024ରେ ଭୋଟ୍ ହେବ, ଆମେ ସମସ୍ତେ ଦାବି କରୁଛୁ ଯେ ମାନେ ଆମେ ଜଣେ ବି ଆମେ ଭୋଟ୍ ଦେବୁ ନାହିଁ। ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ପାଲଟିଛି। ଗାଁରେ ଗୋଟିଏ ନଳକୂପ ଥିବାବେଳେ ସେଥିରୁ ବାହାରୁଥିବା ପାଣି ବ୍ୟବହାର ଅନୁପଯୁକ୍ତ। ଏଭଳି ସ୍ଥିତିରେ ଗାଁ ନିକଟ ଏକ ଜଙ୍ଗଲ ଝରଣା ନାଳରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପଡ଼ି ଅଯଥାରେ ଖର୍ଚ୍ଚାନ୍ତ ହେଉଥିବାର କହନ୍ତି ଗ୍ରାମବାସୀ। ତ ଆମ ଏଠି ବହୁତ ସମସ୍ୟା ରହିଅଛି, ରାସ୍ତାଘାଟଠୁ ଆରମ୍ଭ କରି କି ପାନୀୟ ଜଳ କି ବିଦ୍ୟୁତ ସେବା ସବୁ ପ୍ରକାର ଅସୁବିଧାରେ ଅଛୁ, କିଛି ସୁବିଧା ନାହିଁ। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କି ଖାଲି ଆମକୁ ପ୍ରତିଶ୍ରୁତି ଦେଇକି ଆଉ କିଛି କରିନାହାନ୍ତି, କିନ୍ତୁ ଆଗାମୀ ନିର୍ବାଚନ 2024କୁ ଯଦି ସରକାର ଆମର କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ନିର୍ବାଚନକୁ ବର୍ଜନ କରିବୁ। ସ୍କୁଲ ଅଛି ହେଲେ ନିୟମିତ ଖୋଲା ହୁଏନି। ଅଙ୍ଗନବାଡ଼ି ଗାଁଠାରୁ 3-4 କିଲୋମିଟର ଦୂରରେ ଛୋଟ ଛୋଟ ଶିଶୁ ଜଙ୍ଗଲ ପାର ହୋଇଯିବା ବିପଦପୂର୍ଣ୍ଣ, ଫଳରେ ଶିଶୁମାନେ ସୁଷମ ଖାଦ୍ୟରୁ ବଞ୍ଚିତ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେଉଛି ଆଉ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।